ଦାସକାଠିଆରେ ନବୀନଙ୍କ ପ୍ରଶଂସା, ଜନହିତକର ଯୋଜନାକୁ ନେଇ ସୁନ୍ଦର ପରିବେଷଣ। ଟଙ୍କାଏ ଚାଉଳ ବେଲା ଚାଷୀ ଭାଇ ମନେ ହସ ଭରିଲା, ଯାଇ ଫୁଲ କେହି ରହିବେ ନାହିଁ ଭୋକିଲା ଯାଇ ଫୁଲ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଗଲାବେଳେ ରାସ୍ତା କଡ଼ର ଦହିବରା ଷ୍ଟଲରୁ ଶୁଭେ ଢଗଢମାଳି ଓ ଦାସକାଠିଆର ଶବ୍ଦ। ଏହି ଦୋକାନ ଦାସକାଠିଆ ଦହିବରା ନାଁରେ ପ୍ରସିଦ୍ଧ। ଏଠାକୁ ଆସୁଥିବା ଗ୍ରାହକ ସୁସ୍ୱାଦୁ ଦହିବରା ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର ବାର୍ତ୍ତା ପରିବେଷଣ କରନ୍ତି ଦୋକାନୀ। ତୁ ଆଖି ଦେଖିଲା ମଣି ନୂଆ ଦୁନିଆ ରେ ବାବୁ ନୂଆ ଦୁନିଆ, ଚାଉଳ ବାଣ୍ଟିଲା ଦେଖ ଏତଲା। ନିଜେ ଓ ତାଙ୍କ ସାଥୀ ଦାସକାଠିଆ ବଜାଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଗୀତ ମାଧ୍ୟମରେ ପରିବେଷଣ କରି ଚର୍ଚ୍ଚାରେ ଅଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ସେବା ପିଲାମାନେ ସମସ୍ତେ ଖିଆପିଆ ଗାଁ କରନ୍ତି, ମୋତେ ବେଶୀ ଖୁସି ଲାଗେ ଆଜ୍ଞା। ସେମାନଙ୍କ ସହିତ ମୋତେ ଢଗଢମାଳି ଗୀତ ଆଜ୍ଞା କୁହେ, ତାପରେ ମୋତେ ବହୁତ ଖୁସି ଲାଗେ। ତାପରେ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଜ୍ଞା ମୁଁ ନିଜେ ନିଜେ ସେ ଗୀତଟା ଲେଖିଛି ଆଜ୍ଞା। ତେଣୁ ମୋତେ ବହୁତ ଖୁସି ଲାଗେ ଟିକେ ତାଙ୍କୁ ଯିଏ ଆସି ପଚାରିଥିଲେ ବେହେରା ଗୀତ ପଦେ ହଉ, ମୁଁ ଆଜ୍ଞା ବୋଲିଲି ଆଉ ନନ୍ତବ ଆଜ୍ଞା ଗୀତ ବୋଲା ଚାଲିଲା, ସେମାନେ ଜଳଖିଆ ଖାଇ ଚାଲିଥିବ, ମୋର ଗୀତ ବୋଲା ଆଜ୍ଞା ଚାଲିଥିବ। ଆଉ ନିର୍ମଳ ଶାସନ ନିର୍ମଳ ଭାବମୂର୍ତ୍ତି ଭଲ ଲାଗୁଛି ଆଜ୍ଞା ନବୀନ ବାବୁଙ୍କର। ମୋତେ ବହୁତ ଖୁସି ଲାଗେ ଆଜ୍ଞା ନବୀନ ବାବୁଙ୍କ କଥା ଟିକେ, ସେ ନିଜେ ନିଜେ ଆଜ୍ଞା ଗୋଟେ ଗୀତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୀତଟା ଲେଖିଛି ଆଜ୍ଞା। ଦହିବରା ବ୍ୟବସାୟୀ ଅଭୟ ମାଣ୍ଡୋଇଙ୍କ ଘର ଜଗତସିଂହପୁର। 14 ବର୍ଷ ହେବ ଲିଙ୍ଗରାଜ ମନ୍ଦିର ପାଖରେ ଦହିବରା ବ୍ୟବସାୟ କରନ୍ତି। ପେଟ ପାଟଣା ପାଇଁ ଦହିବରା ବ୍ୟବସାୟୀଙ୍କୁ ପେଶା କରିଥିବା ବେଳେ ନିଶା ତାଙ୍କର ଦାସକାଠିଆ ବଜାଇ ଗୀତ ଗାଇବା। ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଫ୍ୟାନ୍ ସେ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ଜନହିତକର ସୁନ୍ଦର ସୁନ୍ଦର ଯୋଜନାକୁ ନେଇ ଅନେକ ସଙ୍ଗୀତ ଲେଖିଛନ୍ତି। ଏସବୁ ଗୀତକୁ ନିଜ କଣ୍ଠରେ ଲୋକମାନଙ୍କୁ ସବୁ ସମୟରେ ଶୁଣାଇବାକୁ ଚେଷ୍ଟା ବି କରନ୍ତି। ଦହିବରା ଷ୍ଟଲକୁ ଆସୁଥିବା ଗ୍ରାହକମାନେ ତାଙ୍କ ହାତର ଦହିବରା ଖାଇବା ସହ ତାଙ୍କ ଗୀତକୁ ବେଶ ପ୍ରଶଂସା କରନ୍ତି। ଯେତେବେଳେ ଗଙ୍ଗା ଯମୁନା ଛକରେ ପହଞ୍ଚି ଯେଉଁ ପଛପଟେ ଯେଉଁ ଭାଇଙ୍କି ଦେଖୁଛନ୍ତି, ସେ ଭାଇ ଯେତେବେଳେ ଦହିବରା ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷର ସଫଳତାର ଗାଥା ଗାଆନ୍ତି, କବିତା ମାଧ୍ୟମରେ ତାକୁ ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ଆମକୁ ସବୁ ଜାଣିବାକୁ ମିଳେ ଯେ ଆମ ଓଡ଼ିଶାରେ କ'ଣ ଯୋଜନାମାନ ଅଛି, ଆମ ପାଇଁ କ'ଣ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି ଯାହାଦ୍ୱାରା କି ଆମେ ବେନିଫିଟ୍ ପାଇପାରୁଛୁ। ଗୋଟେ ବହୁତ ଖୁସିର କଥା, ଲୋକଟେ ଦହିବରା ବିକାଶ ସହିତ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ଯୋଜନା ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛି କି ଯେଉଁ ଲୋକ ଜାଣିପାରୁନାହାନ୍ତି ସେଥିପାଇଁ ସେ ଲୋକ ମଧ୍ୟ ଜଣାଇ ପାରୁଛନ୍ତି କି ମୁଖ୍ୟମନ୍ତ୍ରୀ ଆମର ଏତିକି କାମ କରିଛନ୍ତି, ଏସବୁ ଉନ୍ନତିମୂଳକ କାମ କରୁଛନ୍ତି। ଆମର ଏକାମ୍ରରେ ମଧ୍ୟ ବହୁତ ସାରା କାମ ହେଇଛି ଯେଉଁଟାକି ମାନେ 15-20 ବର୍ଷ ହେବ କେହି ଦେଖିନଥିଲେ ଏକାମ୍ର, ଆଜିକା ଡେଟ୍ରେ ଲୋକ ଆସି ଦେଖୁଛନ୍ତି, ଚିହ୍ନି ପାରୁନାହାନ୍ତି କି ଏକାମ୍ର ଏଇଭଳିଆ ପରିଣତ ହେଇଛି ଏଇଭଳିଆ କ୍ଷେତ୍ରରେ। ଦହିବରା ବ୍ୟବସାୟୀ ଜଣକ ଗୀତ ଗୀତରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାର ବାର୍ତ୍ତା ପରିବେଷଣ କରି ଚର୍ଚ୍ଚାରେ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।